ନମସ୍କାର। କେବେ ଆପଣଙ୍କ ମନକୁ ଆସିଛି କି, ଖବରକାଗଜର ଅଲଗା ଅଲଗା ହେଡଲାଇନ୍ସ, ଯେମିତିକି ଗୋଟେ ବଜେଟ୍ ଘୋଷଣା, ସୀମାରେ କିଛି ଗଣ୍ଡଗୋଳ ଆଉ ଏପରିକି ଗୋଟେ କ୍ରିକେଟ ମ୍ୟାଚ୍କୁ ବୟକଟ୍ କରିବା, ଏସବୁ ଭିତରେ କିଛି କନେକ୍ସନ୍ ଥାଇପାରେ? ହଁ, ଏସବୁ ମିଶି ଗୋଟିଏ ଦେଶ କେଉଁ ଦିଗରେ ଯାଉଛି, ତାର ଗୋଟେ ବଡ଼ ଚିତ୍ର ଦେଖାଇଥାଏ। ତେବେ ଚାଲନ୍ତୁ, ଆଜି ଏଇ ପଜଲକୁ ସଲ୍ଭ କରିବା। ଆଉ ଏଇଠି ଆସୁଛି ଆମର ମୂଳ ପ୍ରଶ୍ନ। ଗୋଟେ ଦେଶର ବଜେଟ୍, ତାର ବର୍ଡର କନଫ୍ଲିକ୍ଟ ଆଉ ଗୋଟେ କ୍ରିକେଟ ବୟକଟ୍, ଏଇ ତିନୋଟା ଭିତରେ ଆଖିର ସମ୍ପର୍କ କ'ଣ? ଏଇ ପ୍ରଶ୍ନର ଉତ୍ତର ହିଁ ଆମକୁ ବୁଝେଇବ ଯେ ଦେଶର ଅର୍ଥନୀତି, ସୁରକ୍ଷା ଆଉ ଏପରିକି ଖେଳ କେମିତି ପରସ୍ପର ସହ ଯୋଡ଼ି ହୋଇ ରହିଛି। ତେବେ ଚାଲନ୍ତୁ ଦେଖିବା, ଆଜି ଆମେ କ'ଣ କ'ଣ କଥା ହେବା। ପ୍ରଥମେ ଆମେ ଦେଶର ଇକୋନୋମିକ୍ ବ୍ଲୁ ପ୍ରିଣ୍ଟ ମାନେ ବଜେଟ୍ କଥା କହିବା। ତାପରେ ଆସିବା ଦେଶର ଢାଲ ବା ଆମର ଡିଫେନ୍ସ ସିଷ୍ଟମ ଉପରକୁ। ଏହାପରେ ଦେଖିବା ଏସବୁର ପ୍ରଭାବ ଖେଳ ପଡ଼ିଆରେ କେମିତି ପଡ଼ୁଛି। ଆଉ ଶେଷରେ ଦେଶ ଭିତରେ ଥିବା କିଛି ବଡ଼ ଚ୍ୟାଲେଞ୍ଜେସ୍ ଉପରେ ବି ନଜର ପକାଇବା। ଆସନ୍ତୁ ଆରମ୍ଭ କରିବା ଆମର ପ୍ରଥମ ବିଷୟରୁ, 2026ର ୟୁନିୟନ ବଜେଟ୍। ଏହି ବଜେଟ୍ ଆପଣଙ୍କ ଆଉ ମୋ ଭଳି ସାଧାରଣ ଲୋକଙ୍କ ପକେଟ୍ ଉପରେ ଆଉ ଡେଲି ଲାଇଫ୍ ଉପରେ କେମିତି ପ୍ରଭାବ ପକାଇବ, ଚାଲନ୍ତୁ ଜାଣିବା। ତେବେ ସିଧା କଥା ହେଲା, କିଛି ଜିନିଷ ଶସ୍ତା ହୋଇଛି ଆଉ କିଛି ମହଙ୍ଗା। ଶସ୍ତା ଲିଷ୍ଟରେ ଅଛି ଔଷଧ, ମୋବାଇଲ ଫୋନ୍, ଇଭି ଗାଡ଼ିର ବ୍ୟାଟେରୀ, ଏମିତିକି ସୋଲାର ସିଷ୍ଟମ୍ସ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାରଙ୍କ ଫୋକସ୍ ହେଲ୍ଥ, ଇଲେକ୍ଟ୍ରୋନିକ୍ସ ଆଉ ଗ୍ରୀନ୍ ଏନର୍ଜି ଉପରେ ଅଛି। ଆଉ ମହଙ୍ଗା ଲିଷ୍ଟରେ ସିଗାରେଟ୍, ଇମ୍ପୋର୍ଟେଡ୍ ଜିନିଷ, ଲକ୍ଜରୀ ଗୁଡ୍ସ ଆଉ ସୁନା ରୂପା। ଆଉ ଟିକେ ଭିତରକୁ ଯାଇ ଦେଖିଲେ ସ୍ମାର୍ଟଫୋନ୍ ଆଉ ଇଭି ଗାଡ଼ିର ପାର୍ଟସ୍ ଉପରେ ଟ୍ୟାକ୍ସ କମିଛି। ଏହାର ମାନେ ହେଉଛି ମେକ୍ ଇନ୍ ଇଣ୍ଡିଆକୁ ପ୍ରମୋଟ୍ କରିବା। ଆଉ ଗୋଟେ ବହୁତ ଭଲ ପଦକ୍ଷେପ ହେଉଛି, କ୍ୟାନ୍ସର ଭଳି 17ଟି ଗମ୍ଭୀର ରୋଗର ଔଷଧକୁ ଟ୍ୟାକ୍ସ ଫ୍ରି କରିଦିଆଯାଇଛି। ଏହା ବାସ୍ତବରେ ଏକ ବଡ଼ ରିଲିଫ୍। କିନ୍ତୁ ଏଠି ଗୋଟେ ୱାର୍ଣ୍ଣିଂ ବି ଅଛି, ଟ୍ୟାକ୍ସ ପେୟର୍ସମାନଙ୍କ ପାଇଁ ଏକ ବହୁତ କଡ଼ା ନିୟମ। ଯଦି ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣରେ କିଛି ବି ଭୁଲ ତଥ୍ୟ ଦେଉଛନ୍ତି, ତେବେ ଆପଣଙ୍କ ଟ୍ୟାକ୍ସ ଆମାଉଣ୍ଟର 100% ପର୍ଯ୍ୟନ୍ତ ପେନାଲ୍ଟି ଲାଗିପାରେ। So be very careful. ଆଚ୍ଛା, ଇକୋନୋମି କଥା ତ ହେଲା। ଏବେ ଆସିବା ବଜେଟ୍ର ଦ୍ୱିତୀୟ ସବୁଠୁ ବଡ଼ ଫୋକସ୍ ଉପରକୁ, ଆଉ ସେଇଟା ହେଉଛି ଜାତୀୟ ସୁରକ୍ଷା, ଆମ ଦେଶର ଢାଲ। ଏହି ସଂଖ୍ୟାଟି ଉପରେ ଟିକେ ନଜର ପକାନ୍ତୁ, 7.8 ଲାଖ କୋଟି ଟଙ୍କା। ଏହା ହେଉଛି ଆମ ଦେଶର ଡିଫେନ୍ସ ବଜେଟ୍ 2026 ପାଇଁ। ଜଷ୍ଟ ଇମାଜିନ୍, କେତେ ବଡ଼ ଆମାଉଣ୍ଟ ଏଇଟା! ଏହି ବାର ଚାର୍ଟକୁ ଦେଖିଲେ ପୁରା କ୍ଲିୟର ହୋଇଯିବ। ଗତ ବର୍ଷ ତୁଳନାରେ ଡିଫେନ୍ସ ବଜେଟ୍ରେ ପ୍ରାୟ 15%ର ବୃଦ୍ଧି ହୋଇଛି। ଆଉ ଏହାର କାରଣ ହେଉଛି ଆମର ପଡ଼ୋଶୀ ଦେଶମାନଙ୍କ ସହ ଥିବା ଟେନସନ୍, ଯେମିତିକି ଅପରେସନ୍ ସିନ୍ଦୁର ଭଳି ଘଟଣା। ପ୍ରତିରକ୍ଷା ମନ୍ତ୍ରୀଙ୍କ କହିବା ଅନୁସାରେ ଏହି ବଜେଟ୍ର ଲକ୍ଷ୍ୟ କେବଳ ସୁରକ୍ଷା ନୁହେଁ, ବରଂ ଆତ୍ମନିର୍ଭର ଭାରତକୁ ସଫଳ କରିବାକୁ ହେବ। ମାନେ ଡିଫେନ୍ସ ଇକ୍ୱିପମେଣ୍ଟ ଆହୁରି ଦେଶରେ ତିଆରି କରିବା ଆଉ 2047 ସୁଦ୍ଧା ଏକ ବିକଶିତ ଭାରତ ଗଠନ କରିବା। କିନ୍ତୁ କଥା କେବଳ ସୀମା କିମ୍ବା ଅର୍ଥନୀତି ପର୍ଯ୍ୟନ୍ତ ସୀମିତ ନାହିଁ। ଏହି ରାଜନୈତିକ ଟେନସନ୍ ଏବେ ଖେଳ ପଡ଼ିଆ ଭିତରକୁ ବି ପଶି ଆସିଲାଣି। କେମିତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏହା ହେଉଛି ସେହି ଟେନସନ୍ର ସିଧାସଳଖ ପ୍ରଭାବ। ଟି-20 ୱାର୍ଲଡ କପ୍ରେ ଭାରତ ସହ ହେବାକୁ ଥିବା ମ୍ୟାଚ୍ ଖେଳିବାକୁ ପାକିସ୍ତାନ ମନା କରିଦେଇଛି। ତେଣୁ ଯେଉଁ ଉତ୍ତେଜନା ପାଇଁ ଡିଫେନ୍ସ ବଜେଟ୍ ବଢ଼ୁଛି, ତାର ପ୍ରଭାବ ଏବେ କ୍ରିକେଟ ଫିଲ୍ଡରେ ବି ଦେଖିବାକୁ ମିଳୁଛି। ଏତେ ସବୁ ବାହାର କଥା ପରେ ଚାଲନ୍ତୁ ଏବେ ଦେଶ ଭିତରର କିଛି ଜରୁରୀ ପ୍ରସଙ୍ଗ ଉପରେ ନଜର ପକାଇବା, କାରଣ ଦେଶର ପ୍ରକୃତ ଶକ୍ତି ତା ଭିତରେ ହିଁ ଥାଏ। ଗୋଟେ ପଟେ ଦେଶର ସୁରକ୍ଷା ପାଇଁ ଏତେ ବଡ଼ ବଡ଼ ପଦକ୍ଷେପ, ଆଉ ଅନ୍ୟପଟେ ଦେଶ ଭିତରେ ନ୍ୟାୟ ପାଇଁ ଲୋକଙ୍କର ସଂଘର୍ଷ। ଏଇ ଦୁଇଟି ମାମଲାକୁ ଦେଖନ୍ତୁ। ଏହା ଦେଖାଉଛି ଯେ ଆମର ଜଷ୍ଟିସ୍ ସିଷ୍ଟମ ସାମ୍ନାରେ କେତେ ବଡ଼ ଚ୍ୟାଲେଞ୍ଜ ରହିଛି ଆଉ ଲୋକମାନେ ନ୍ୟାୟ ପାଇଁ କେମିତି ରାସ୍ତାକୁ ଓହ୍ଲାଉଛନ୍ତି। ଏହା ହେଉଛି ପୁଲିସର ଅଫିସିଆଲ ଷ୍ଟେଟମେଣ୍ଟ। ଏଥିରୁ ଲାଗୁଛି ଯେ ସବୁ ଆଙ୍ଗେଲରୁ ଇନଭେଷ୍ଟିଗେସନ କରାଯାଉଛି। କିନ୍ତୁ ପବ୍ଲିକ ପ୍ରେସର ଭିତରେ ଏଭଳି ବୟାନ ଅନେକ ସମୟରେ ପ୍ରଶ୍ନ ଘେରାକୁ ଆସିଥାଏ। ଆଉ ଏଇଟା ଦେଖନ୍ତୁ, ପୋଲିସ ଷ୍ଟେଟମେଣ୍ଟର ଠିକ୍ ଓଲଟା। ଜଣେ ପୂର୍ବତନ ମନ୍ତ୍ରୀ ସିଧା ସରକାରଙ୍କୁ ପ୍ରଶ୍ନ କରୁଛନ୍ତି। ଏହି ଭାବପ୍ରବଣ ପ୍ରଶ୍ନଟି ଦେଖାଉଛି ଯେ ଲୋକଙ୍କ ମନରେ କେତେ ରାଗ ଆଉ ଅସନ୍ତୋଷ ଅଛି। ଏବଂ ଶେଷରେ ଏହି ଷ୍ଟେଟମେଣ୍ଟଟା ବହୁତ ପାୱାରଫୁଲ୍। ଜଣେ ବର୍ତ୍ତମାନର ମନ୍ତ୍ରୀ ନିଜେ ସ୍ୱୀକାର କରୁଛନ୍ତି ଯେ ସରକାର ଭିତରେ ବି କରପ୍ସନ୍ ଅଛି, ପେପର ଲିକ୍ ମାଫିଆ ଅଛନ୍ତି ଆଉ ସେ ତା ବିରୁଦ୍ଧରେ ଲଢ଼ିବାକୁ ପ୍ରସ୍ତୁତ। ତେବେ ଏସବୁ ଦେଖିଲା ପରେ ଶେଷରେ ପ୍ରଶ୍ନ ଏଇଆ ଉଠୁଛି, ଗୋଟେ ପଟେ ବାହ୍ୟ ଶକ୍ତି ସହ ମୁକାବିଲା କରିବା ପାଇଁ ହଜାର ହଜାର କୋଟି ଟଙ୍କାର ବଜେଟ୍, ଆଉ ଅନ୍ୟପଟେ ଦେଶ ଭିତରେ ନ୍ୟାୟ ଶାସନ ଆଉ ସାଧାରଣ ଲୋକଙ୍କ ବିଶ୍ୱାସର ପ୍ରଶ୍ନ। ଗୋଟିଏ ଦେଶ ଏହି ଦୁଇଟି ଭିତରେ ବାଲାନ୍ସ କେମିତି ରଖିବ, ଏହା ହିଁ ଆଜିର ସବୁଠୁ ବଡ଼ ଚ୍ୟାଲେଞ୍ଜ।